ମୁକେଶ ଖନ୍ନା ଯାହା ଭାବରେ ସେ କହୁଛନ୍ତି ଯେ କଳ୍କି ଫିଲ୍ମ ଦେଖିପାରିବେନି ବୁଝିପାରିବେନି ଓଡ଼ିଶାର ଲୋକ ବିହାରୀ ଲୋକ ଏବଂ ଆମେ ଯାହା ଜଣାପଡ଼ୁଛି ମୁକେଶ ଖନ୍ନା ପାଗଳ ହେଇଗଲେଣି। ସେ ଜାଣିନାହାନ୍ତି ଯେ ଓଡ଼ିଶାର ଲୋକ କେତେ ଟ୍ୟାଲେଣ୍ଟେଡ୍ ବୋଲି ଜାଣିନାହାନ୍ତି। ନିଶ୍ଚିତ ଭାବରେ ସେ ଯଦି କ୍ଷମା ନ ମାଗିବେ ତାହେଲେ କେବେ ବି ସେ ଓଡ଼ିଶା ଆସିପାରିବେ ନାହିଁ। ଏହି ମନ୍ତବ୍ୟ ଯେଉଁ ଦେଇଛନ୍ତି ମୁକେଶ ଖନ୍ନା ବହୁତ ଖରାପ କଥା, କାରଣ ତାଙ୍କ ଯେଉଁ ଆମେ ଯେଉଁ ସିରିଏଲ୍ ସବୁ ଦେଖି ଆମେ ତାଙ୍କୁ ବହୁତ ପ୍ରୋତ୍ସାହିତ କରିଥିଲୁ, କିନ୍ତୁ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଓଡ଼ିଶାର ଲୋକ ଏବଂ ବିହାର ଲୋକ କେବେ ବି କ୍ଷମା କରିବେନି। ସେ ଜାଣିନାହାନ୍ତି ଯେ ଓଡ଼ିଶାର ଲୋକ କେତେ ଟ୍ୟାଲେଣ୍ଟେଡ୍ ଏବଂ କେତେ ସରକାରୀ ଚାକିରି କରିଛନ୍ତି ଏବଂ କେତେ ଭଲ ଭଲ ପୋଷ୍ଟରେ ମାନେ ଚାକିରି କରିଛନ୍ତି। ଏବଂ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ହେଇଥିଲେ ସିଏ ବର୍ତ୍ତମାନ ବହୁତ ମାତ୍ରାରେ ବହୁତ ବଡ଼ ମୁଖ୍ୟମନ୍ତ୍ରୀ ଭାବରେ ସମସ୍ତେ ନାଁ ଜଣା ଅଛି, କିନ୍ତୁ ମୁକେଶ ଖନ୍ନା ଯେଉଁ ଭଳି ମନ୍ତବ୍ୟ ଦେଇଛନ୍ତି ସବୁଠାରୁ ସମାଲୋଚନା ହେଉଛି ଏବଂ ଏହି ସମାଲୋଚନା ତାଙ୍କୁ ନିଶ୍ଚିତ ଦିନେ ନା ଦିନେ ବହୁତ ଭାରି ପଡ଼େ। ଯଦି ସେ କ୍ଷମା ନ ମାଗନ୍ତି ତାହେଲେ ସେ କେବେ ବି ଓଡ଼ିଶା ଆସିପାରିବେ। ଯଦି ଆପଣମାନେ ଓଡ଼ିଶାକୁ ଭଲ ପାଉଛନ୍ତି ତାହେଲେ ନିଶ୍ଚିତ ଓଡ଼ିଆ ବ୍ରେକିଂ ନ୍ୟୁଜ୍ ୱିଥ୍ ରାଜା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ମୁକେଶ ଖନ୍ନାଙ୍କ ମନ୍ତବ୍ୟ ଶୁଣିବାକୁ ନିଶ୍ଚିତ ଭାବରେ ବହୁତ ଖରାପ ମନ୍ତବ୍ୟ ଏବଂ ସେ ଓଡ଼ିଶା ଲୋକଙ୍କୁ ଜାଣିନାହାନ୍ତି ଯେ କିଭଳି ଓଡ଼ିଶା ଲୋକ ବହୁତ ପରିଶ୍ରମ କରନ୍ତି ଏବଂ ବହୁତ କଥାକୁ ବହୁତ ଲାଙ୍ଗୁଏଜରେ ବୁଝିପାରନ୍ତି। ସେ କିନ୍ତୁ ଯେଉଁ ଭାବରେ ମନ୍ତବ୍ୟ ଦେଲେ ଆପଣ ମତରେ କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି କମେଣ୍ଟ କରି ନିଶ୍ଚିତ କହିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ, କାରଣ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ଭାବୁଥିବେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ସେୟାର କରିଦେବେ।